ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଦେଶୀ ରନ୍ଧାଟିଏ, କଖାରୁ ଶାଗ। ସବୁବେଳେ ତ ସେମ୍ ଟାଇପ୍ର ରନ୍ଧା ଖାଇବାକୁ ଭଲ ଲାଗିନଥାଏ, ତେଣୁ ମଝିରେ ମଝିରେ ଗାଁର ଦେଶୀ ରନ୍ଧାଟିଏ ପ୍ରସ୍ତୁତ କରି ଖାଇଲେ ବହୁତ ଆତ୍ମତୃପ୍ତି ମିଳିଥାଏ। ଏଇ ରେସିପିଟି ଏତେ ଟେଷ୍ଟି ଆଉ ଏତେ ହେଲ୍ଦି, ସେଥିପାଇଁ କରି ଖାଇବାକୁ ନିଶ୍ଚୟ ଇଚ୍ଛା ହେବ। ପରିବା, ଡାଲି ଆଉ ଶାଗ ତିନୋଟି ଯାକର ମିଶ୍ରଣ ଆମ ଶରୀର ପାଇଁ ବହୁତ ଆବଶ୍ୟକ। ସାଧା ଦିନ ବାର ଗୁଡ଼ିକରେ କରି ଖାଇଲେ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଏଇଠି ମୁଁ କିଛି କଖାରୁ ଶାଗ ଆଣିଛି। ୟା ପୂର୍ବରୁ ମୁଁ କଖାରୁ ଫୁଲରେ ଗୋଟିଏ ରେସିପି ପ୍ରସ୍ତୁତ କରିଥିଲି, କଖାରୁ ଫୁଲର ବରା। ତା'ର ଲିଙ୍କ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ପ୍ରଥମେ କଖାରୁ ପତ୍ରକୁ କିପରି ବାଛିବା ମୁଁ କହିଦେଉଛି। ଆମେ ପ୍ରଥମେ ତା'ର ପତ୍ର ଗୁଡ଼ିକ ଡେମ୍ଫ ସହିତ ତା ଡାଳରୁ ଛିଣ୍ଡେଇ ଦେବା। ସବୁବେଳେ କଖାରୁ ଶାଗ ଟିକେ କଅଁଳିଆ ନରମ ଥିବ, ସେଇଭଳି ଆଣିବେ। ସାଧାରଣତଃ ବାଡ଼ି ବଗିଚାରେ ସମସ୍ତେ ଲଗେଇଥାନ୍ତି। ସଫ୍ଟ ଥିଲାବେଳେ ତାକୁ ଆଣି କରିଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଏହିପରି ଆମେ ତାକୁ ଡେମ୍ଫ ସହିତ ପତ୍ର ଗୁଡ଼ିକ ଛିଣ୍ଡାଇ ଅଲଗା କରିଦେବା। ତାପରେ ସେଥିରୁ ସୂତା ଭଳି ଟିକେ ବାହାରେ ତା'ର ଡାଙ୍ଗ ଗୁଡ଼ିକରୁ, ଯେମିତି ଆମେ ସଜନା ଛୁଇଁ କାଟିଲେ ତା'ର ଉପରର ଗୋଟେ ଲେୟାର ବାହାରେ, ସେଇଭଳି ଆମେ ୟାକୁ ଛିଣ୍ଡେଇ ତା ଦେହରୁ ବାହାର କରିଦେବା। ତାହେଲେ ଶାଗଟା ଟିକେ ସଫ୍ଟ ହେଇଯିବ। ତାକୁ ଉପରୁ ଧରି ଟାଣିଦେଲେ ସିଏ ସୂତା ସୂତା ଭଳି ତା ଦେହରୁ ବାହାରିଯିବ। ତାପରେ ଶାଗକୁ ଆମେ ପତ୍ରକୁ ହାତରେ ଏଇଭଳି ମକଚି ଦେବା। ତାହେଲେ ତା'ର ଉପରେ ଯେଉଁ ଆଂଶୁ ଭଳି ବାହାରିଥାଏ, ସେଗୁଡ଼ାକ ବି ସଫ୍ଟ ହେଇଯାଏ। ତାକୁ ଏହିପରି ବାଛି ଦେଲା ପରେ ହାତରେ ଟିକେ ଚକଟି ଦେବେ। ପତ୍ରର ଡେମ୍ଫ ଗୁଡ଼ିକ ବି ଆମେ ତାକୁ ପରିବା ସାଙ୍ଗରେ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ସୂତା ଭଳି ସବୁ ବାହାରି ଯାଉଛି। ସେଗୁଡ଼ା ବାହାରିଗଲେ ଆଉ ପାଟିକୁ କିଛି ଲାଗିବନି। ଏଇଭଳି ଭାବରେ ତାକୁ ଆମେ ସବୁ ପତ୍ର ଗୁଡ଼ିକ ବାଛିଦେବା। ଗାଁମାନଙ୍କରେ ସବୁବେଳେ ବାଡ଼ିରେ କଖାରୁ ଶାଗ ହେଇଥାଏ। ଯେତେବେଳେ ଇଚ୍ଛା ସେତେବେଳେ ଆଣି ଖାଇ ହୁଏ। ବର୍ତ୍ତମାନ ଦେଖନ୍ତୁ, ଶାଗକୁ ଅଲଗା କରିଦେଲି। ତା'ର ଡାଙ୍ଗ ଗୁଡ଼ିକ ବି ଅଲଗା ଅଛି। ତାକୁ ଆମେ ଛୋଟ ଛୋଟ କାଟିଦେବା ପରିବା ସାଙ୍ଗରେ। ଏଇଠି ଦୁଇଟି ଜହ୍ନି, ଖଣ୍ଡେ ବଡ଼ କଖାରୁ ରଖିଛି ଆଉ ତିନୋଟି ସାରୁ ରଖିଛି। ଏଇସବୁ ପରିବାକୁ ଆମେ ଛୋଟ ଛୋଟ କରି କାଟିଦେବା। କଖାରୁ ପତ୍ରକୁ ଅଲଗା କାଟିବା। ଭଲ ଭାବରେ ତାକୁ ଧୋଇ ତାକୁ ଛୋଟ ଛୋଟ କରି କାଟିଦେବା। ବର୍ତ୍ତମାନ ସେଥିରେ ଶାଗରେ ପକାଇବାକୁ ଏଇଠି ମୁଁ ହାଫ୍ କପ୍ ହରଡ଼ ଡାଲି ନେଇଛି। ଦେଢ଼ କପ୍ ପାଣିରେ ଡାଲିଟି ପକାଇ ତାକୁ ଆମେ ସିଝେଇ ଦେବା। ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ମଧ୍ୟ ପକାଇଦେବା। ବେଶୀ ହଳଦୀ ଦେବା ଆବଶ୍ୟକ ନାହିଁ। 1/4 ସ୍ପୁନ୍ ହଳଦୀ ପକାଇଦେବା। ତାପରେ ତାକୁ ଡାଲି ଭଲରେ ସିଝିବା ଯାଏଁ ଆମେ ପ୍ରେସର୍ କୁକ୍ କରିଦେବା। 2-3 ମିନିଟ୍ ତାକୁ ଭଲ ଭାବରେ ସିଝେଇ ଦେବା। ଏବେ କରେଇରେ କପେରୁ ଦେଢ଼ କପ୍ ପାଣି ଭଲ ଭାବରେ ଫୁଟାଇ ସେଥିରେ ମୁଁ କାଟି ରଖିଥିବା ସମସ୍ତ ପରିବା ପକାଇଦେଲି। ଜହ୍ନି, କଖାରୁ, ସାରୁ ଆଉ ପତ୍ରର ଡେମ୍ଫ ଗୁଡ଼ିକ, ତାକୁ ମଧ୍ୟ ଛୋଟ ଛୋଟ କାଟି ପକାଇଦେଲି। ଆପଣମାନେ ଚାହିଁଲେ ଆଳୁ ବି ପକାଇ ପାରିବେ। ତାକୁ ଭଲ ଭାବରେ ଆମେ ସିଝେଇବା। ବହୁତ ସହଜରେ ଶାଗଟି ପ୍ରସ୍ତୁତ ହେଇଯିବ। ବହୁତ ହେଲ୍ଦି ୱେରେ ବି ହେବ। ଏବେ ଦେଖନ୍ତୁ, ପରିବା ଯେମିତି ସିଝି ଆସିବ, ସେଥିରେ କାଟି ରଖିଥିବା ଶାଗକୁ ମଧ୍ୟ ଦେଇଦେବା। ତାକୁ ଟିକେ ଓଲଟ ପାଲଟ କରିଦେଇ ତାକୁ ଘୋଡ଼େଇ ସିଝିବାକୁ ଛାଡ଼ିବା। ଶାଗ ଆଉ ପରିବା ପାଇଁ ଲୁଣ ପକାଇ ଦେଇଥିଲି। ଏବେ ତାକୁ ସିଝିବାକୁ ଛାଡ଼ିବା। ଏଇ ଶାଗରେ ପରିବାର କ୍ୱାଣ୍ଟିଟି ଟିକେ ଅଧିକା ରହେ। ଆପଣ ଚାହିଁଲେ ଆଉ ଟିକେ ଶାଗ ମଧ୍ୟ ପକାଇ ପାରିବେ। ମୁଁ ଏଇଠି ଟିକେ କମ୍ ପକାଇଛି। ସିଝିଗଲା ପରେ ତାକୁ ଟିକେ ଟିକେ ଆମେ ଚାପିଦେବା, ତାହେଲେ ପରିବା ଗୁଡ଼ିକ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ସିଝାଇ ରଖିଥିବା ହରଡ଼ ଡାଲିକୁ ତା ଦେହରେ ଦେଇଦେବା। ତାକୁ ମଧ୍ୟ ଏକା ସାଙ୍ଗରେ ଟିକେ ସିଝିବାକୁ ଛାଡ଼ିବା କଭର୍ କରି। ଏବେ ଦେଖନ୍ତୁ, ଭଲ ଭାବରେ ସିଝିଗଲା। ବର୍ତ୍ତମାନ ତାକୁ ବଘାରିବା। ଏଇଠି ମୁଁ ସୋରିଷ ତେଲ 3 ଚାମଚ ନେଇଛି। ସେଇଥିରେ ଭଲ ଭାବରେ ଗରମ ହେଇଗଲେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ ଦେଇ ତାକୁ ବଘାରି ଦେବା। ଲଙ୍କା ଆପଣ ଚାହିଁଲେ ଅଧିକା ଦେବେ, ମୁଁ ଏଇଠି ଗୋଟିଏ ଦେଇଛି। ହାଫ୍ ଚାମଚ ଫୁଟଣ ଆଉ ହାଫ୍ ଚାମଚ ସୋରିଷ, ଚାହିଁଲେ ଜିରା ବି ଟିକେ ମିକ୍ସ କରିପାରିବେ। ଭଲ ଭାବରେ ଫୁଟିଗଲେ ତାକୁ ଶାଗରେ ପକାଇଦେବା। ଆଉ ଟିକେ ତାକୁ କଭର୍ କରିକି ସିଝିବାକୁ ଛାଡ଼ିବା। ଭଲ ଭାବରେ ଫୁଟଣର ବାସ୍ନାଟା ମିଶିଯିବା ଯାଏଁ ତାକୁ ଟିକେ ସିଝେଇବା। ଏବେ ହାଫ୍ ଚାମଚ ଚିନି ଦେଇଦେଲି। ହାଫ୍ କପ୍ରୁ ଟିକେ ଅଧିକା କୋରା ନଡ଼ିଆ ଦେଇଦେଲି। ନଡ଼ିଆ କୋରା ଦେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଯାଏ ଆଉ ତା'ର ଥିକନେସ୍ଟା ବି ବଢ଼ିଯାଏ। ଭଲ ଭାବରେ ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିବା। ଟିକେ ଟିକେ ଚାପି ଦେଉଥିବା, ତାହେଲେ ପରିବା ସବୁ ମିଶିଯିବ। ବହୁତ ହେଲ୍ଦି ରେସିପିଟି। ଡାଲି, ଶାଗ ଆଉ ପ୍ରଚୁର ପରିମାଣରେ ପରିବା ବି ଅଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କଖାରୁ ଶାଗ। ତାକୁ ଗୋଟେ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ତା'ର ବାସ୍ନା ଆସେ। ଖାଇବାକୁ ତ ଏତେ ଟେଷ୍ଟି, ଆପଣ ନିଜେ କରିଲେ ଜାଣିପାରିବେ। ବର୍ତ୍ତମାନ ତାକୁ ସବୁତକ ଆମେ ବୋଲ୍କୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ